ସେଥିପାଇଁ କିଛି ନିୟମ ଆମେ ଜାଣିବା। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ, କିନ୍ତୁ ଏ ବର୍ଷ 26 ତାରିଖ ଦିନ ସାବିତ୍ରୀ ବ୍ରତ ପଡ଼ିଥିଲା ଓ 27 ତାରିଖ ଦିନ ଅମାବାସ୍ୟା ଥିଲା। ପ୍ରତ୍ୟେକ ସଧବା ନାରୀମାନେ ଏହି ବ୍ରତ ପାଳନ କରିଥିଲେ। ଏହି ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି ପୂଜା କରାଯାଏ। ଆଉ ଯଦି ଆପଣ ମା ବୃନ୍ଦାବତୀ ଓ ଠାକୁର ଘରେ ନିଜେ ପୂଜା କରୁଛନ୍ତି, ତେବେ ନାଲି ରଙ୍ଗର ଶଙ୍ଖା ପୂଜା କରିପାରିବେ। କିନ୍ତୁ ଯଦି ଆପଣ ମୋ ମା ପାର୍ବତୀଙ୍କ ପାଖରେ ପୂଜା କରୁଛନ୍ତି, ତେବେ କଳା ରଙ୍ଗର ଶଙ୍ଖା ପୂଜା କରିପାରିବେ। ଏହି ବ୍ରତରେ ନାଲି ଓ ହଳଦିଆ ରଙ୍ଗର ବ୍ରତ ପୂଜା କରାଯାଏ। ଏହି ବ୍ରତକୁ ପୂଜା କରିସାରିବା ପରେ ଡାହାଣ ହାତରେ ପିନ୍ଧିବେ। ଏହି ବ୍ରତରେ ମାତା ସାବିତ୍ରୀ, ଲକ୍ଷ୍ମୀ ଓ ପାର୍ବତୀଙ୍କୁ ପୂଜା କରାଯାଏ। ଆଉ ନାରାୟଣ ଓ ଶିବଙ୍କ ପାଖରେ ମଧ୍ୟ ପୂଜା କରାଯାଏ। ଏହି ବ୍ରତରେ ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଆଣିବା ପାଇଁ ତାଙ୍କର ବୁଦ୍ଧି ବଳରେ ଯମ ରାଜାଙ୍କଠାରୁ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ସେଥିପାଇଁ ରାଜାଙ୍କଠାରୁ ପୂଜା କରିବା ଦ୍ୱାରା ସ୍ୱାମୀଙ୍କ ଦୀର୍ଘାୟୁ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଯମରାଜାଙ୍କର ଏହି ବ୍ରତ ପାଳନ କରିଥାନ୍ତି। ଶଙ୍ଖା, ସିନ୍ଦୁର, ନୂଆ ଶାଢ଼ୀ ଏହି ବ୍ରତରେ ପୂଜା କରାଯାଏ। ଏହି ବ୍ରତରେ ବିଭିନ୍ନ ଫଳ ପୂଜା କରାଯାଏ। ନାରୀମାନେ ଏହି ବ୍ରତରେ ଫଳ, ପଣା, ଗଜାମୁଗ, ବୁଟ ଖାଇଥାନ୍ତି। ଭାତ ଖାଇବା ଏବଂ ବିଭିନ୍ନ ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ ଆଦି ଆମିଷ ଖାଇବା ଅନୁଚିତ। ପିତା କଷା ମଧ୍ୟ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ଖାଇନଥାନ୍ତି। ଏହି ବ୍ରତକୁ ନାରୀମାନେ ମନ୍ଦିର, ବୃନ୍ଦାବତୀ ଓ ବଟଗଛ ମୂଳରେ ପୂଜା କରିଥାନ୍ତି। ଏହା ବ୍ୟତୀତ ନାରୀମାନେ ଯଦି ଘରେ ପୂଜା କରିବାକୁ ଚାହିଁଥାନ୍ତି, ତେବେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି କରି ପ୍ରତିମୂର୍ତ୍ତି ସ୍ଥାପନ କରିପାରିବେ ଏବଂ ପଇଡ଼, ନଡ଼ିଆରେ ମଧ୍ୟ ପ୍ରତିମୂର୍ତ୍ତି କରି ପୂଜା କରିପାରିବେ। ଏହି ବ୍ରତରେ 5 ପ୍ରକାର ଫଳ ପୂଜା କରାଯାଇଥାଏ। ଯଦି 5 ପ୍ରକାର ଫଳ ନଥାଏ, ତେବେ 5ଟି ଫଳରେ ମଧ୍ୟ ପୂଜା କରିପାରିବେ। ଏହି ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ଏହାକୁ ହଳଦୀ ପାଣିରେ ବୁଡ଼େଇ ପିନ୍ଧାଯାଏ। ଏହି ବ୍ରତରେ ସ୍ୱାମୀଙ୍କ ଘରୁ ଆଣିଥିବା ପୂଜା କରିବା ଉଚିତ। ବାପ ଘରକୁ କଷ୍ଟ ଦେଇ ଆଣିଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଯଦି ଏହି ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଇଥାଏ ଏବଂ ଯଦି ଅସମ୍ମାନ ଦିଆଯାଏ, ତାହେଲେ ବ୍ରତ ବିଫଳ ହୋଇଥାଏ। ସ୍ୱାମୀଙ୍କର ଆଶୀର୍ବାଦ ଏହି ଦିନ ନିଆଯାଏ। ଏହି ଦିନରୁ ପୂଜା ନ କରି ଆଶୀର୍ବାଦ ଭିକ୍ଷା କରାଯାଏ ନାହିଁ। ସାବିତ୍ରୀ ବ୍ରତ ପାଳନ ଦିନ ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ବ୍ରତ ଉତାରିବା, ଚୁଡ଼ି ଉତାରିବା, କଟୁକଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼ାଇବା ଉଚିତ ନୁହେଁ। ଛୁତକ ମୁତକ ସମୟରେ ଏହି ବ୍ରତ କରାଯାଇ ନଥାଏ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ିକୁ ନ ଛୁଇଁ ଅନ୍ୟ କେହି ପୂଜା କରି ଆଣିଲେ ପ୍ରସାଦ ଖାଇପାରିବେ ଓ ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। ଗର୍ଭବତୀ ନାରୀମାନେ ଉପାସ ନ କରି ଖାଇ ପିଇ ବ୍ରତ କରିପାରିବେ, ଯେପରିକି ପରଟା, ଉପମା, ବିଭିନ୍ନ ଫଳମୂଳ। କିନ୍ତୁ ଆମିଷ, ରସୁଣ, ପିଆଜ, ପିତା କଷା ଏସବୁ ଖାଇବା ଅନୁଚିତ। ମାସକ ଧର୍ମ ସମୟରେ ଏହି ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ ପ୍ରସାଦ ଖାଇବେ। ଅନ୍ୟ ଜଣେ ଘରର ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରି ଆଣିଥିବା ଶଙ୍ଖା, ସିନ୍ଦୁର ଇତ୍ୟାଦିକୁ ସ୍ୱାମୀଙ୍କ ହାତରେ ହିଁ ପିନ୍ଧିପାରିବେ। ସ୍ୱାମୀ ଏବଂ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିପାରିବେ। ଶଙ୍ଖା, ସିନ୍ଦୁର ଏସବୁ ହେଉଛି ସ୍ୱାମୀଙ୍କର ସନ୍ତକ। ତେଣୁ ବହୁତ ଭଲ ଭାବରେ ସ୍ୱାମୀଙ୍କୁ ପୂଜା କରିବା ଦ୍ୱାରା ତମେ ଭଲ ଜୀବନସାଥୀଟିଏ ଯେଉଁ ପାଇଛ, ତାକୁ କିପରି ଆଗକୁ ବଢ଼ିବ, ସେଥିପାଇଁ କି ଯମରାଜାଙ୍କ ପାଖରେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସ୍ୱାମୀଙ୍କର ଏହି ବ୍ରତ, ଯାହା ସାବିତ୍ରୀ ବ୍ରତ ନାମରେ ଜଣାଅଛି, ତାହାକୁ ଆମେ ନିଷ୍ଠାର ସହ ପୂଜା କରିବା। ଯାହାଫଳରେ ଆମେ ଆଗ ଜନ୍ମରେ ଯେଉଁ ପୁଣ୍ୟ କରିଥିବା, ତାହାର ମଧ୍ୟ କିଛି ଭଲ ଫଳ ଏହି ଜନ୍ମରେ ଆମେ ପାଇପାରିବା। ତେଣୁ ଆଜିକାର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର ମାଧ୍ୟମରେ
निश्चित भाव में जणेबे। जदि सावित्री व्रतर आउ किछि आपण जानिबाकू चाहुचंती ताले मते नेक्स्ट कमेंट माध्यम रे कहि परिबे, जहां मु नेक्स्ट वीडियो रे आपण मानकू बतैबे। वीडियोटी आपको जदि भल लगी तेबे निश्चित ए चैनल को सब्सक्राइब करेंगे एवं न्यू वीडियो आसवाई निश्चित भाव में बेल आइकन को दबाई पारे, जहाँकि नुआ वीडियो अपलोड है मात्रे आपण पाखक निश्चित भाव में वीडियोटी जीव। रही जय जगन्नाथ, धन्यवाद।